ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଆର୍ଜେ ଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଜାଣିବା ତଡ଼କା ବନାଇବାର ପ୍ରଣାଳୀ ବିଷୟରେ। ତଡ଼କା ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ପରିମାଣ ପ୍ରଥମେ ଜାଣିନେବା। ପ୍ରଥମେ 100 ଗ୍ରାମ ସୋଲା ଡାଲି, 100 ଗ୍ରାମ ବିରି ଡାଲି, ଟମାଟୋ 100 ଗ୍ରାମ, 10 ଗ୍ରାମ ପିଆଜ, 6 ପାଖୁଡ଼ା ରସୁଣ, ଖଣ୍ଡେ ଅଦା, 20 ଗ୍ରାମ ତେଲ, 2ଟା କଞ୍ଚା ଲଙ୍କା, 5 ଗ୍ରାମ ଜିରା, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 10ଟା ଗୋଲମରିଚ, 5ଟା ଲବଙ୍ଗ, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ଆପଣମାନଙ୍କୁ ଯଦି ଏହି ପ୍ରଣାଳୀର ରେସିପିଟି ଭଲ ଲାଗୁଥାଏ, ଆପଣମାନେ ଲାଇକ୍ ଟିକେ କରିବାକୁ ଆଦୌ ଭୁଲିବେନି। ଏବେ ଆମେ ଜାଣିବା ତା'ର ପ୍ରଣାଳୀ ସମ୍ପର୍କରେ। ବିରି ଡାଲି ଓ ସୋଲା ଡାଲିକୁ ଲୁଣ ହଳଦୀ ଦେଇ ସିଝାଅ। ଏଠି ବିରି ଡାଲି ଚୋପା ଛଡ଼ା ବିରି ଡାଲି ନେବେ। ଏହାକୁ ଶକ୍ତ ଥିବା ଅବସ୍ଥାରେ ଓହ୍ଲାଇ ଦେବ। ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ରଖିବ। ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚକୁ ଗୁଣ୍ଡ କରି ରଖିବ। ଟମାଟୋକୁ ଛୋଟ ଛୋଟ କରି କାଟି ରଖିବ। କଡ଼ାଇରେ ତେଲ ଗରମ କରି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପକାଇ ଭାଜିବ। ଏହା ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଟମାଟୋ କଟା ଓ ଗରମ ମସଲା ଗୁଣ୍ଡ ପକାଇ ଭାଜିବେ। ଏହା ଭଲ ଭାବେ ଭାଜି ହୋଇଗଲେ ସେଥିରେ ଡାଲି ପକାଇ ମିଶାଇ କରି ଡାଲି ଓହ୍ଲାଇ ନେବ। ଆପଣମାନଙ୍କୁ ଏହି ପ୍ରଣାଳୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ।